अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री। सेदिना डॉक्टर मते एकुटिया डाकी कहिथिले मा मुहरे गुड़ाई भंगा काच बसी मुहटा पूरा खराब हो जाइथिला सेथिपै प्लास्टिक सर्जरी करबाक पड़िबो सेथिरे चेहरा हुए तो बदल जाय पारे सेथिपाई सर्जरी आगुरु डॉक्टर मो परमिशन चाहिथिले आ मो परमिशन दे दैथिले सर्जरी किंतु सक्सेस न होबा जाय मो ए विषय रे काहा को कहे किसे स्ट्रेस दबा को चाहु नथिले एमिति के पल्लवी दीदी को भी एक कथा कहि नथिले आपण समस्तक भले सीए भी एक कथा आज जानिला ସେଇଟା ଆମେ ବୁଝିପାରୁଛୁ ରେ ମା ସେଥିପାଇଁ ତୋର ଏକ୍ସପ୍ଲେନେସନ୍ ଦେବା କିଛି ଆବଶ୍ୟକ ନାହିଁ ବରଂ ତତେ ଆମେ ଧନ୍ୟବାଦ ଜଣାଇବା ଉଚିତ ଏତେ ଦିନ ହେଲା ଏତେ ବଡ଼ ଗୋଟେ ଚିନ୍ତାର ବୋଝକୁ ତୁ ଏକା ବୋହି ଆସିଛୁ ନିଜେ ଷ୍ଟ୍ରେସ୍ରେ ଥାଇ ମଧ୍ୟ ତୁ କାହାକୁ ଜଣାଇବାକୁ ଦେଇନୁ ହଁ ପ୍ରିୟା ତମେ ଆଉ ଜମା ବି ଟେନସନ୍ ନିଅନି ଏବେ ତମେ ଏକା ନୁହଁ ଆମେ ସମସ୍ତେ ତମ ସହିତ ଅଛୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି ଆମ ହସ୍ପିଟାଲର ସାଇକିଆଟ୍ରିଷ୍ଟଙ୍କ ସହିତ ମୁଁ କଥା ହେଇସାରିଛି ଆଉ ଘଣ୍ଟାଏ ପରେ ସେ ଗୀତାରାଣୀ ମ୍ୟାଡ଼ାମ୍ ସହିତ କଥା ହୋଇ ତାଙ୍କୁ ସତଟା କ'ଣ ଆକ୍ସେପ୍ଟ କରିବାରେ ସାହାଯ୍ୟ କରିବେ ମୁଁ ଭାବୁଛି ତାପରେ ସେ ନିଶ୍ଚୟ ତାଙ୍କ ନର୍ମାଲ କଣ୍ଡିସନକୁ ଫେରି ଆସିବେ ଆଉ ସେମିତି କିଛି ବିଶେଷ ଅସୁବିଧା ହେବନି ଆଉ ଆଜି ରାତିରେ ଆପଣମାନେ ତାଙ୍କୁ ଘରକୁ ନେଇଯାଇପାରିବେ ମୁଁ ଯାହା କହିଲି ଆପଣମାନେ ସେୟା କରନ୍ତୁ ତାଙ୍କୁ ଆଜି ରାତିରେ ଘରକୁ ନେଇଯାଆନ୍ତୁ ହଁ ଆଉ ଗୋଟେ କଥା ମନେ ରଖିବେ ଆଟଲିଷ୍ଟ 15-20 ଦିନ ସେ ତାଙ୍କ ଘରେ ରେଷ୍ଟ ନେବା ଦରକାର ଶୁଣିଲୁ ତା ଦିଦି ତତେ ଏବେ ଆହୁରି 15 ଦିନ କଷ୍ଟ କରିବାକୁ ପଡ଼ିବ ହୋଟେଲର ଦାୟିତ୍ୱ ନେବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ମା ଠିକ ହେଇନି ସେଇଟା ହେଇଯିବ ଏଥିରେ ଚିନ୍ତା କରିବା ପାଇଁ କିଛି ବି କଥା ନାହିଁ କିନ୍ତୁ ହୋଟେଲ କଥା ବୁଝିବାକୁ ତୁ ବି ତ ଅଛୁ ପ୍ରିୟା ତୁ ପଲ୍ଲବୀକୁ ସାହାଯ୍ୟ କରିବୁ ପ୍ରିୟା ପ୍ରିୟା ତ ଆମ ଘରେ ରହୁଛି ସେ ହୋଟେଲରେ ପଲ୍ଲବୀକୁ ସାହାଯ୍ୟ କରିବ କେମିତି ଓହୋ ଭବାନୀ ଦରକାର ଅଛି ଯେତେବେଳେ ପ୍ରିୟାକୁ ହୋଟେଲ ଯିବା ପାଇଁ ଆମେ ପରମିଶନ ଦେବା ଉଚିତ ଅସୁବିଧା ସମୟରେ ନିଜ ଲୋକ ହିଁ ତ ପାଖରେ ଠିଆ ହୁଅନ୍ତି ଆଉ ପଲ୍ଲବୀ ପ୍ରିୟାର ଭଉଣୀ ଏମିତି ଅବସ୍ଥାରେ ପଲ୍ଲବୀକୁ ତା ନିଜ ଭଉଣୀ ସାହାଯ୍ୟ କରିବନି ତ ଆଉ କିଏ କରିବ ପ୍ରିୟା ତୁ ପଲ୍ଲବୀକୁ ସାହାଯ୍ୟ କରିବୁ ଥ୍ୟାଙ୍କ ୟୁ ବାବା ଥ୍ୟାଙ୍କ ୟୁ ସୋ ମଚ୍ ମୁଁ ବି ଦେଖିବି ପ୍ରିୟା କେମିତି ହୋଟେଲକୁ ଯିବ ଇନ୍ସପେକ୍ଟର ତୋ ସହିତ କିଛି କଥା ହେବାକୁ ଚାହୁଁଛନ୍ତି ଆପଣଙ୍କ ଦେହ ଏବେ କେମିତି ଅଛି ଗୀତା ଦେବୀ ଠିକ ଅଛି ଆଗ ଅପେକ୍ଷା ଭଲ ଲାଗୁଛି ମନ୍ଦିରର ରୋଷେଇ ଘରେ ଯୋଉ ଦୁର୍ଘଟଣା ଆପଣଙ୍କ ସହିତ ଘଟିଥିଲା
ସେ କେସ୍ର ଇନ୍ଭେଷ୍ଟିଗେସନ୍ ମୁଁ କରୁଛି। ଆଜି ସେଇଥିପାଇଁ ଆପଣଙ୍କ ଷ୍ଟେଟମେଣ୍ଟ ନେବାକୁ ଏଠିକି ମୁଁ ଆସିଛି। ଏବେ କୁହନ୍ତୁ, ସେଠି ଆପଣଙ୍କ ଜୀବନ ଉପରେ ଆଞ୍ଚ ଆସିଲା ଭଳି କିଏ କିଛି କରିଥିଲା? ମୋ ସାଙ୍ଗରେ ସେମିତି କିଛି ବି କେହି କରିନାହାନ୍ତି। ଗୀତା, କେମିତି ଅଛୁ? ଭଲ ଅଛି। ନୂଆ ଚେହେରା ଦେଖି ଚିହ୍ନି ପାରିଲ? ଆରେ, ଚେହେରା ବଦଳି ଯାଏ ହେଲେ ମଣିଷ ନୁହଁ। ତୋ ମୁହଁଟା ସିନା ବଦଳି ଯାଇଛି, ହେଲେ ତୁ ଯାହା ଥିଲୁ ସେୟା ରହିବ। ଆଉ ଗୋଟେ କଥା ହେଲା, ତୋ ସହିତ ଯାହା ହେଇଛି ସେଥିପାଇଁ ମୁଁ ତତେ କ୍ଷମା ମାଗିବାକୁ ଆସିଛି। ଦେଖି ଗୀତା, ମୁଁ ତୋ ଆଗରେ ହାତ ଯୋଡ଼ୁଛି। ରାଜେଶ୍ୱରୀ ଏଗେନ୍ଷ୍ଟରେ ପୋଲିସ ଆଗରେ କି କାହା ଆଗରେ କିଛି କହନା। ଭାବିନେ, ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, ଆଉ ସେଟାକୁ ଭୁଲି ଯା। ସତ କଥାଟା ହେଲା, ଏ ବର୍ଷ ରାଜେଶ୍ୱରୀ ମହାପ୍ରସାଦ ରାନ୍ଧିବାକୁ ଚାହୁଁଥିଲା, ହେଲେ ମନ୍ଦିର ପ୍ରଶାସନ ସେ କାମଟା ତତେ ଦେଇଦେଲେ। ସେଇ କଥାରେ ରାଗିକି ସିଏ ଗୋଟେ ଏମିତି କାଣ୍ଡ କରିଦେଲା। Zee5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।